ନମସ୍କାର। ମୁଁ ଆସିଛି ମହାତ୍ମା ଗୌତମ ବୁଦ୍ଧ ଚାରିଟେବୁଲ ଟ୍ରଷ୍ଟ ରୋଗୀ ସେବା କେନ୍ଦ୍ର, ପକନାଗାଁ ସ୍ଥାନ, ଲାଟସାପଡ଼ା ପାଖକୁ। ସାର୍, ନମସ୍କାର। ନମସ୍ତେ। ସାର୍, ଆପଣଙ୍କର ପରିଚୟ ସାର୍? ହଁ, ଡକ୍ଟର ସୋମନାଥ। ସାହେବ ଆମ୍ବେଦକରଙ୍କୁ ବହୁତ ଆଦର ଏବଂ ନବ ଭାରତ ତିଆରି କରିଛନ୍ତି ଆମର ସମ୍ବିଧାନ ହିସାବରେ। ବାବା ସାହେବ ଯେତେବେଳେ ତାଙ୍କର ଜୀବନରେ ଅନୁଭବ କଲେ, ତାଙ୍କୁ ଯାହାକୁ ପାଠ ପଢ଼ିବା ପାଇଁ ମଧ୍ୟ ସୁଯୋଗ ନଥିଲା, ଦଳିତ ସମ୍ପ୍ରଦାୟରେ ହେଇଥିଲେ ମଧ୍ୟ ତାଙ୍କୁ ଏତେ କଷ୍ଟ ଭୋଗିବାକୁ ପଡ଼ିଛି ତାଙ୍କ ଜୀବନରେ, କହିଲେ ନ ସରେ। ସେ ତାଙ୍କ ଜୀବନରେ ଏଇ ଛୋଟ ବଡ଼, ନୀଚ, ଭେଦଭାବ ପ୍ରଥାର ବହୁତ ଶିକାର ହେଇଛନ୍ତି। ଜୀବନରେ ବହୁତ କଷ୍ଟ ପାଇଛନ୍ତି ସେ। ଆଉ ଯେତେବେଳେ ଗୌତମ ବୁଦ୍ଧଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହେଲେ, ସେତେବେଳେ ସେ ଭାବିଲେ ଶିକ୍ଷା ହିଁ ମଣିଷ ଜୀବନର ଚାବିକାଠି। ସେ କହିଥିଲେ, ଶିକ୍ଷା ହେଉଛି शेर का दूध, ସିଂହର କ୍ଷୀର ସଦୃଶ। ଯିଏ ଶିକ୍ଷିତ ହେବ, ସେ ସିଂହ ପରି ଗର୍ଜିବ। ତେଣୁ ମୁଁ ପ୍ରଥମେ ଶିକ୍ଷିତ ହେବି ଏବଂ ଏଇ ଭାବନା ନେଇକି ସେ ପାଠପଢ଼ା ଆରମ୍ଭ କଲେ ଏବଂ ସଂକଳ୍ପବଦ୍ଧ ସାଧକ ଭାବରେ ଜୀବନ ସାରା ପରିଶ୍ରମ କଲେ ଏବଂ ସେ ତାଙ୍କ ଜୀବନରେ 26ଟା ପିଏଚଡି, ଚାରିଟା ଡକ୍ଟରେଟ୍ କରିଥିଲେ। ଭାରତ ସମ୍ବିଧାନର ପ୍ରଣେତା ସେ ନିଜେ ଥିଲେ। କାରଣ ଭାରତ ଯେତେବେଳେ ସ୍ୱାଧୀନ ହେଲା, ଭାରତରେ ଯେଉଁ ଆଇନ ପ୍ରଣୟନ କମିଟି ଗଠନ କରାଗଲା, ସେଥିରେ ସାତ ଜଣ ଥିଲେ। ସେଥିରେ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ତାର ଚେୟାରମ୍ୟାନ୍ ଥିଲେ। ଛଅ ଜଣ ତାଙ୍କ ଅନ୍ତେ ଯେଉଁ ଥିଲେ, ଯେଉଁମାନଙ୍କର ଅସୁସ୍ଥ ଦେହ ଥିଲା, ତାଙ୍କେ ସହଯୋଗ କରିପାରିଲେ ନାହିଁ ଏବଂ ଆଉ ଦୁଇ ଜଣ ଏକ୍ସପାୟାର କରିଗଲେ, ଆଉ ଦୁଇ ଜଣ ବିଦେଶ ଗଲେ। ତେଣୁ ବାବା ସାହେବ ପୁରା 2 ବର୍ଷ 11 ମାସ 18 ଦିନ ସମ୍ବିଧାନ ଲେଖିଲେ ଏବଂ ସେ ଯେଉଁ ସମ୍ବିଧାନ ଲେଖିଲେ, ଗୌତମ ବୁଦ୍ଧଙ୍କର ଚିନ୍ତାଧାରାରେ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟର ସମାଜ କିପରି ଗଠନ ହୋଇପାରିବ, ତା ଉପରେ ସେ ବିଶେଷ କରି କଲେ। ଆଉ ତା ପୂର୍ବରୁ ଯେ ଖାଲି ଦଳିତ, ଏସ୍ ଟି, ଏସ୍ ସି, ଓ ବି ସି ମାନେ ଯେ ନିର୍ଯାତିତ ହେଉଥିଲା ତାହା ନୁହେଁ, ନାରୀମାନଙ୍କ ଉପରେ ମଧ୍ୟ ବହୁତ ନିର୍ଯାତନା ଥିଲା। ତେଣୁ ସମସ୍ତଙ୍କ ପାଇଁ ସେ ସମ୍ବିଧାନ ଲେଖିଛନ୍ତି ଆଉ ସମସ୍ତଙ୍କ ପାଇଁ ସେ ତାଙ୍କର ସମସ୍ତ ଜୀବନର ମୂଲ୍ୟ ନିଜେ ଦେଇଛନ୍ତି। ଆଉ ସେ ଯେଉଁ ସମ୍ବିଧାନ ଲେଖିଲେ, ସେ ସମ୍ବିଧାନ ଆଜି ଭାରତ କାହିଁକି ସମଗ୍ର ପୃଥିବୀରେ ଶ୍ରେଷ୍ଠ ଅଛି। ଆଉ ସିଏ ହେଉଛନ୍ତି ସିମ୍ବଲ ଅଫ୍ ନଲେଜ ପୃଥିବୀର। ବାବା ସାହେବ। ତେଣୁ ଗୌତମ ବୁଦ୍ଧଙ୍କର ଚିନ୍ତାଧାରା ବାବା ସାହେବ ଯେହେତୁ ଗ୍ରହଣ କଲେ ଏବଂ ସମାଜର ପରିବର୍ତ୍ତନ ଚାହିଁଲେ, ତେଣୁ ମୁଁ ଉଭୟଙ୍କୁ, ବାବା ସାହେବଙ୍କ, ଗୌତମ ବୁଦ୍ଧଙ୍କୁ ନିଜର ଶିକ୍ଷକ ବା ଗୁରୁ ଭାବିକି ତାଙ୍କର ଯେଉଁଦିନ ତାଙ୍କଠାରୁ ଜାଣିଲି, ସେଦିନଠାରୁ ମୁଁ ତାଙ୍କର ଜୀବନକୁ ଫଲୋ କରିକି ଦେଖିଲି ଏବଂ ବିଭିନ୍ନ ଧର୍ମଶାସ୍ତ୍ରକୁ ମଧ୍ୟ ଅଧ୍ୟୟନ କଲା ପରେ ଦେଖିଲି ଯେ ମଣିଷର ସେବା ହିଁ ଈଶ୍ୱରଙ୍କର ସେବା ଆଉ ମଣିଷ ସମସ୍ତେ ସମାନ। ସେଥିପାଇଁ ମୁଁ ଏଇ ମନୁଷ୍ୟର ସେବା ହିଁ ବ୍ରତ ବୋଲି ଭାବିକି ଏଇ ଅନୁଷ୍ଠାନଟି ଆରମ୍ଭ କଲି ଦୀର୍ଘ 15-20 ବର୍ଷ ହେବ। ବହୁତ ବହୁତ ଧନ୍ୟବାଦ ସାର୍, thank you. ଆଉ ସମାଜରେ ମୁଁ ଶୁଣିଛି ଜାତି ପ୍ରଥା ସମାଜରେ ଆଉ ନାହିଁ ମାନନ୍ତି, ତା ଉପରେ କ'ଣ କହିବେ? ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ଯେହେତୁ ଗୌତମ ବୁଦ୍ଧଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ ସାରା ସଂଗ୍ରାମ କରିଛନ୍ତି ଏବଂ ଭାରତବର୍ଷ ପାଇଁ ଏକ ପ୍ରକୃତରେ କହିବାକୁ ଗଲେ ପୃଥିବୀରେ 173ଟି ଦେଶ ଅଛି। 172ଟି ଦେଶରେ ଜାତି ଏକା ନାହିଁ, କିନ୍ତୁ ଭାରତରେ ଜାତି ପ୍ରଥା ଅଛି। ଏବଂ ଭାରତରେ ଯେଉଁ ଜାତି ପ୍ରଥା ଅଛି, ଏହା ଯେଉଁମାନେ ଭାରତର ମୂଳ ନିବାସୀ, ଯେଉଁମାନେ ଦ୍ରାବିଡ଼ ସମାଜର ନାଗବଂଶର ବ୍ୟକ୍ତି, ଯେଉଁମାନେ ଦ୍ରାବିଡ଼ ସମାଜର ଲୋକ, ହରପା ଆଉ ମହେଞ୍ଜୋଦାରୋ ସଭ୍ୟତାର ଲୋକ, ସେଇ ଗୋଟିଏ ଜାତିକୁ ଏଇଠି ବିଦେଶୀମାନେ ଆସିକି 6743 ଜାତି କରିଛନ୍ତି ଏବଂ ନିଜର ଭାଇ ଭାଇ ଥିବା ସମ୍ପର୍କକୁ ନଷ୍ଟ କରିଛନ୍ତି। ଏଇଠି ଆଦିବାସୀ ଅଛନ୍ତି 1003 ପ୍ରକାର, ଓବିସି ଅଛନ୍ତି 3000 ପ୍ରକାର ଏବଂ ଏସ୍ ସି ମାନେ ଅଛନ୍ତି 1700 ପ୍ରକାର। ସବୁ ଯାକ ଛଅ ହଜାର 743। ସାତଶହ ତେୟାଳିଶ ଜାତି ଏଇଠି ଅଛି। ତେଣୁ ମଣିଷର ଜାତି ନାହିଁ, କାରଣ ଜାତି ପଶୁମାନଙ୍କର ଥାଏ। ଯେହେତୁ ପଶୁ ବୋଇଲେ କ'ଣ, ହାତୀ ଠାରୁ ଆରମ୍ଭ କରି ଗାଈ, ବଳଦ, ଛେଳି, ମେଣ୍ଢା, କୁକୁର ସମସ୍ତଙ୍କୁ ପଶୁ କୁହାଯାଏ। ସେମାନଙ୍କର ଜାତି ଥାଏ, କାରଣ ତାଙ୍କର ଶାରୀରିକ ଗଠନ ଅଲଗା, ତାଙ୍କର ଖାଦ୍ୟ ଅଲଗା, ତାଙ୍କ ରହିବାର ବାସସ୍ଥାନ ଅଲଗା, ତାଙ୍କର ପାଦଚିହ୍ନ ଅଲଗା, ତାଙ୍କର ସ୍ୱର ଅଲଗା, ତାଙ୍କର ଜୀବନ ଧାରଣର ଶୈଳୀ ମଧ୍ୟ ଅଲଗା ଏବଂ ତାଙ୍କର ପରିସ୍ରା ଅଲଗା, ତାଙ୍କର ମଳ ମଧ୍ୟ ଅଲଗା। ତେଣୁ ତାଙ୍କ ଭିତରେ ଜାତି ଅଛି, କିନ୍ତୁ ମଣିଷ ଭିତରେ ଜାତି ନାହିଁ। କିନ୍ତୁ ଏଇଠି ଏସ୍ ଟି, ଏସ୍ ସି, ଓବିସି ମାନଙ୍କର ଗୋଟେ ଜାତି ପ୍ରଥା କରିକିରି ସବୁଦିନ ପାଇଁ ଆଙ୍କର ଏକତାକୁ ନଷ୍ଟ କରିବା ପାଇଁ, ଭାରତର ବିକାଶକୁ ଧ୍ୱଂସ କରିକି ଏମାନଙ୍କୁ ଗୋଟେ ଗୋଲାମୀ କରିକିରି ସାରା ଜୀବନ ପଶୁ ସଜେଇବା ପାଇଁ ଗୋଟେ ଏଠି ବିକଳ୍ପ ତିଆରି ହେଇଛି ଜାତିର ବ୍ୟବସ୍ଥା। ନହେଲେ ପ୍ରକୃତରେ ଜାତି ମନୁଷ୍ୟର ଏ ଗୋଟିଏ ବୋଲି ଜାତି, ଯୋଉଟା ମହାତ୍ମା ଗୌତମ ବୁଦ୍ଧ କହିଲେ ଯେ ସର୍ବଧର୍ମ ସମାନ ଏବଂ ସବୁ ସବୁ ସମସ୍ତେ ମଣିଷ ଜାତି। ତେଣୁ ସେ ବିଶ୍ୱ ମାନବବାଦକୁ ପ୍ରଚାର କରିଥିଲେ। ତେଣୁ ମୁଁ ଭାବୁଛି ସେଟା ତ ବହିରେ ରହିଗଲା, ତାହା ପାର୍ଲାମେଣ୍ଟରେ ରହିଗଲା, ତାହା ସମ୍ବିଧାନରେ ରହିଗଲା, ତାହା ପ୍ରକୃତିରେ ଏଠି କାର୍ଯ୍ୟକାରୀ ହେଉନାହିଁ। ଆଉ ଯୋଉଟା ଜାତି ପ୍ରଥା ନାହିଁ ବୋଲି ଯୋଉମାନେ କହୁଛନ୍ତି, ସେମାନେ ବୋଧେ ଗାଁ ଗହଳିକୁ ଯାଇନାହାନ୍ତି। ସେମାନେ ବୋଧେ ପ୍ରକୃତ ସମସ୍ୟାଟା ଦେଇନାହାନ୍ତି। ଆଜି ବି ବିଭିନ୍ନ ଜାଗାରେ ଏସ୍ ଟି, ଏସ୍ ସି ଲୋକମାନଙ୍କୁ ପାଣି ପିଇବାକୁ ମନା କରାଯାଉଛି, ମନ୍ଦିର ପଶିବା ପାଇଁ ମନା କରାଯାଉଛି। ବିଭିନ୍ନ ସମାଜ, ଆପଣ ଆଶ୍ଚର୍ଯ୍ୟ ହେବେ, ଭାରତର ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପାର୍ଲାମେଣ୍ଟକୁ ମନା କରାଯାଇଛି, ପୁରୀ ମନ୍ଦିରରେ ତାଙ୍କୁ ପଶିବା ପାଇଁ ମନା କରାଯାଇଛି। ଭାରତର ରାଷ୍ଟ୍ରପତି ଥିଲେ ରାମନାଥ କୋବିନ୍ଦ, ତାଙ୍କୁ ମଧ୍ୟ ମନା କରାଯାଇଛି। କେ ଆର୍ ନାରାୟଣ ମଧ୍ୟ ମନା କରାଯାଇଛି। ଆଜି ମଧ୍ୟ କୌଣସି ଅନୁଷ୍ଠାନରେ ଯଦି ଏଡ଼େ ବଡ଼ ଲୋକମାନଙ୍କୁ ଯଦି ଏଇ ଅନୁଷ୍ଠାନରେ ଯଦି ଜାତି ଦୃଷ୍ଟିରୁ ତାଙ୍କୁ ଶିକାର ହେବାକୁ ପଡୁଛି, ତାଙ୍କୁ ଅଛପ ବୋଲି ଗ୍ରହଣ କରାଯାଉଛି, ତାଙ୍କୁ ଦଳିତ ବୋଲି ଗ୍ରହଣ କରୁଛି, ସାଧାରଣ ଲୋକମାନଙ୍କର ଜୀବନ ଅବସ୍ଥା କ'ଣ ଥିବ ଆପଣ ସେଟା ଜାଣନ୍ତି। ତଥାପି ଆପଣ ଏବେ ଭାଇଆର ସୋସିଆଲ ମିଡ଼ିଆରେ ଅନେକ କଥା ଦେଖୁଥିବେ। ଆଗ ତ ହଜାର ହଜାର ଲକ୍ଷ ଲୋକଙ୍କୁ ସେମିତି ମାରି ଦିଆଯାଉଥିଲା। ଏବେ ଆମେ ଯାହା ଦେଖୁଛୁ ଅଳ୍ପ ଦେଖୁଛୁ, କିନ୍ତୁ ଆହୁରି ଲକ୍ଷ ଲକ୍ଷ ଲୋକ ମଧ୍ୟ ତାର ଶିକାର ହେଉଛନ୍ତି। ତେଣୁ ଜାତି ପ୍ରଥା କଡ଼ାକଡ଼ି ଭାବରେ ଅଛି, କିନ୍ତୁ ଉପର ଠାଉଁରିଆରେ କିଛି ଦେଖାଯାଉ ନାହିଁ। ମାନେ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଭୀମ, ନମୋ ବୁଦ୍ଧାୟ।